ଏକା ବର୍ଷା ଚାଷୀ ହତାଶ, ବିଲ ଫାଟି ଆଁ କଲାଣି। ଏ ହେଉଛି କେଉଁଝର ଜିଲ୍ଲାର ଦୃଶ୍ୟ। ଦେଖନ୍ତୁ କିଭଳି ଜମି ଫାଟି ଆଁ କରିଛି। ଅଗଷ୍ଟ ମାସ ସରିବାକୁ ବସିଲାଣି କିନ୍ତୁ ବର୍ଷାର ଦେଖା ନାହିଁ। ଅନ୍ୟପଟେ ଜଳସେଚନ ବ୍ୟବସ୍ଥା ନଥିବାରୁ ଜମିକୁ ମାଡ଼ିପାରୁନି ପାଣି। ଯେଉଁ ସମୟରେ ଢୁଢୁ ବର୍ଷା ଚାଷ ଜମିକୁ ଜଳମଗ୍ନ କରିଥାନ୍ତା, ସେପରି ସମୟରେ ଶୁଖିଲା ପଡ଼ିଛି ଚାଷ ଜମି। ଫଳରେ ଧାର କରଜ କରି ଚାଷ ଆରମ୍ଭ କରିଥିବା ଚାଷୀ ଏବେ ଚିନ୍ତାରେ। ଅନାବୃଷ୍ଟି ଯୋଗୁଁ ଉଜୁଡ଼ି ଯିବାକୁ ବସିଛି ଚାଷ କାର୍ଯ୍ୟ। ଚାଷ ଜୁନ 14ରୁ ମୁଁ ଆଗତୁରା ଚାଷ କରିଛି। ଚାଷ କରିବା ପରେ ମୁଁ ରୁଆରୁଇ କାମ ସାରିଦେଇଛି। ରୁଆରୁଇ କାମ ସାରିଦେବା ପରେ ଯେଉଁ ଜମିରେ ଟୋଟାଲ ବର୍ଷା ଜୁନ 14ରୁ ହେଇନାହିଁ ଆଜି ପର୍ଯ୍ୟନ୍ତ, ଯଦ୍ୱାରା କି ମୋ ଜମି ଧାନ ଗଛ ଟିକେ ବଞ୍ଚି ସାରିଲା ପରେ ଯେତେବେଳେ ପିଲ ଦେବା ଅବସ୍ଥାରେ ମାଟି ଫାଟିଗଲା। ଫାଟିଯିବାରୁ ଆଜି ଜମିରେ ମୋର ଚାଷ ଅବସ୍ଥା ଭଲ ନାହିଁ। ଏଇ ଅବସ୍ଥା ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଜମିର ଅବସ୍ଥା, ସେଇ ଅବସ୍ଥାରେ ମୁଁ ଆଜି ପଡ଼ି ରହିଛି। ମୋର ପିଲାଛୁଆ ସଂସାର କେମିତି ପୋଷିବି ଆଜ୍ଞା? ଯଦି ଏ ଚାଷ କରିକି ମୁଁ ଏତେ ଟଙ୍କା ଋଣ କରଜ କରିକି ଚାଷ କଲି କିନ୍ତୁ ବର୍ତ୍ତମାନ ଜମିର ଅବସ୍ଥା ଏହିପରିକା ହେଇଗଲା ପରେ ମୋର ଏ ଜମିରେ ଆଉ ଚାଷ ହେବା ପରିସ୍ଥିତି ନାହିଁ। ଆମେ ନଦୀକୂଳିଆ ଜମିଟି ବୋଲି ନଦୀକୂଳରୁ ମୋଟର ପମ୍ପରେ ପାଣି ମଡ଼େଇକିରି ଏଠି ଆମେ ଚାଷ କରିଛୁ, ଯେଉଁଟାକି ଟିକିଏ ଆଗୁଆ ଚାଷ ବୋଲିକି ଭାବୁଥିଲୁ। ଏମିତି ଧକ୍କା ଆମେ ପାଇଛୁ ଜୁନ୍ ମାସ 14-15 ତାରିଖ ପାଖରୁ ଏପର୍ଯ୍ୟନ୍ତ, ତାହେଲେ ସେ ଜିନିଷ ଭୁଲି ହେବନି, ଯାହାକି ମାନେ ଆମକୁ ଏତେ କଷ୍ଟ ଦେଉଛି। ଗଛରୁ ଏପର୍ଯ୍ୟନ୍ତ ପିଲ ବାହାରିବାର ପ୍ରଶ୍ନ ଉଠୁନାହିଁ, ମାଟି ଫାଟିକିରି ଆଁ କରି ରହିଛି। ଯେ କିଛି ପଦକ୍ଷେପ ନେଇକରି ଆମକୁ ଯଦି ସାହାଯ୍ୟ କିଛି ମିଳିବ ତାହେଲେ ତ ଆମେ ଚାଷ କରିବୁ, ଆଉ ଭବିଷ୍ୟତରେ ଚାଷ କରିବାର ଆଶା ବି ଛାଡ଼ିଦେବେ ଚାଷୀ। ଯାହା ଜଣାପଡ଼ୁଛି ଏଇଭଳିଆ ଯଦି ପରିସ୍ଥିତି ହୁଏ ଚାଷ ଆଉ ମୂଳରୁ ହେବ ନାହିଁ। କେବଳ କେଉଁଝର ନୁହେଁ, ବିଭିନ୍ନ ଜିଲ୍ଲାର ସମାନ ଦୃଶ୍ୟ। ଚାରିଆଡ଼େ ବିଲ ଫାଟି ଆଁ କରିଛି। ଚଳିତ ସିଜିନ୍ରେ କୃଷି ବିଭାଗ ଡିମୋନିଷ୍ଟ୍ରେସନ ଭିତ୍ତିରେ ଜମିକୁ ଆଡପ୍ଟ କରି ଉନ୍ନତ ପ୍ରଣାଳୀ ଅବଲମ୍ବନ କରିଥିଲେ କିନ୍ତୁ ବର୍ଷା ସକାଶେ ଫେଲ୍ ମାରିଲା ସବୁ ପ୍ରଣାଳୀ। ତେଣୁ କୃଷି ଋଣ ଛାଡ଼ ସହ ଆର୍ଥିକ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ମରୁଡ଼ି ପରିସ୍ଥିତିକୁ ଏଡ଼ାଇ ଯାଇଛନ୍ତି କୃଷି ଅଧିକାରୀ। କିଛିଟା ବ୍ଲକକୁ ଛାଡ଼ିଦେଲେ ଅଧିକାଂଶ ବ୍ଲକରେ ବର୍ଷା ଠିକ୍ ଭାବେ ହୋଇଥିବା କହିଛନ୍ତି କୃଷି ଅଧିକାରୀ। ଚଳିତ ଖରିଫ ଋତୁରେ ଆମର କେନ୍ଦୁଝର ଜିଲ୍ଲାର 13ଟି ବ୍ଲକରେ 272,941 ହେକ୍ଟର ପାଇଁ ଆମର ଯୋଜନା କରାଯାଇଥିଲା। ସେଥିରୁ ଆମର 90,633 ହେକ୍ଟରରେ ଚାଷ କାର୍ଯ୍ୟ ହୋଇଅଛି। ସେଥିମଧ୍ୟରୁ ଧାନ ହେଉଛି 160,390 ହେକ୍ଟର, ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ଯେଉଁଥିରୁ କି 110,494 ହେକ୍ଟର ବର୍ତ୍ତମାନ ସୁଦ୍ଧା ଆମେ ଆଚିଭ୍ କରିଛୁ। ଚାଷ କାର୍ଯ୍ୟ ତ ବର୍ତ୍ତମାନ ଠିକ୍ଠାକ୍ ଅଛି କିନ୍ତୁ 3ଟି ବ୍ଲକ ଯଥା ଆନ୍ଦପୁର, ଘସିପୁରା ଏବଂ ହାଟଡ଼ିହିରେ ବର୍ଷା ପରିମାଣ ହାରାହାରି 45% କମ୍ ଅଛି, ଯାହାଫଳରେ କି ସେଠି ରୁଆ ବେଉଷଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଯଦି ଅଗଷ୍ଟ ଶେଷ ସୁଦ୍ଧା ବର୍ଷା ନ ହୁଏ ତେବେ ଏଇ 3ଟି ଜିଲ୍ଲା ଏବଂ ବ୍ଲକରେ ଆମର ଚାଷ କାର୍ଯ୍ୟ ନିଶ୍ଚିତ ବାଧାପ୍ରାପ୍ତ ହେବ। ମରୁଡ଼ି ମହା ଓଡ଼ିଶା, ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 15 ଜିଲ୍ଲାର 30 ବ୍ଲକରେ ସ୍ଥିତି ଅଧିକ ଗମ୍ଭୀର। ଭଦ୍ରକ, ଯାଜପୁର, କେଉଁଝର, ଅନୁଗୁଳ, ବୌଦ୍ଧ ଓ ବଲାଙ୍ଗୀରର କିଛି ସ୍ଥାନରେ ଫାଟି ଆଁ କରିଛି ଚାଷ ଜମି। କେଉଁଠି ତଳି ମଲାଣି ତ ଆଉ କେଉଁଠି ମାଟି ଫାଟି ଆଁ କଲାଣି। ପାଣି ଅଭାବରୁ ପଡ଼ିଆ ପଡ଼ିଛି ହଜାର ହଜାର ଏକର ଚାଷ ଜମି। ସମ୍ଭାବ୍ୟ ମରୁଡ଼ିର ପଦଧ୍ୱନି ଚାଷୀଙ୍କୁ ଚିନ୍ତାରେ ପକାଇଛି। କେଉଁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।